ରାଧେ ରାଧେ, ଜୟ ଜଗନ୍ନାଥ। ନବବର୍ଷର ଇଏ ଆମର ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗାଁର ଛାତ ଉପରୁ। ଛାତ ଉପରକୁ ମୁଁ ଆସିଥିଲି, ଦେଖିଲି ତ ଟିକେ ଗାଁର ପରିବେଶଟା ବହୁତ ସୁନ୍ଦର ଲାଗୁଛି। ମୁଁ ଭାବିଲି ଆପଣମାନଙ୍କ ଟିକେ ସହିତ ସେୟାର କରିଦେବି। ଆଉ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ଯାହା ହଉ, ସମସ୍ତଙ୍କ ଗାଁ ସମସ୍ତଙ୍କୁ ପ୍ରିୟ। ଇଏ ଆମ ଗାଁ ନହେଲେ ବି ଇଏ ଆମର ଶାଶୁଘର ଗାଁ। ଯାହା ହଉ, ଝିଅ ଜନ୍ମ ତ ପର ଘରକୁ, ଝିଅ ଗୋଟେ ଜାଗାରେ ବଢ଼ିବ, ଗୋଟେ ଜାଗାରେ ମରିବ। ଯାହା ହଉ, ସେ ଗାଁ ବି ଯେମିତି ଭଲ ଲାଗୁଥିଲା, ଏ ଗାଁରେ ବି ଆମକୁ ନିଜର ନିଜର ଏବେ ଲାଗୁଛି। ତ ସେ ଗାଁର ପରିବେଶ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଏବେ ମୁଁ ଛାତ ଉପରେ ମୋର ଫୁଲ ଗଛର କିଛି ଦୃଶ୍ୟ ଦେଖାଉଛି। ଏସବୁ ଫୁଲ ଗଛ ଆମର ମାନେ ବାପା ଲଗେଇଛନ୍ତି ଆଉ ବାପା ହିଁ ତାର ଯତ୍ନ ନିଅନ୍ତି। ରକ୍ଷଣାବେକ୍ଷଣ ସବୁ ବାପାଙ୍କର ଦାୟିତ୍ୱ। ଏସବୁ ଗାଁରେ ଦେଖନ୍ତୁ, ନଡ଼ିଆ ଗଛ ଏ ତ ଗୋଟେ ବହୁତ ସୁନ୍ଦର ଗଛ। ସେବତୀ ଫୁଲ ବୋଲି ୟାକୁ ବୋଧେ କୁହନ୍ତି। ବଡ଼ ବଡ଼ ସେବତୀ ଆଉ ନା ଆଉ କ'ଣ ଫୁଲ କୁହନ୍ତି, ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଥିବେ, କହିବେ। ଇଏ ବି ଗୋଟେ ବହୁତ ସୁନ୍ଦର ଫୁଲ। ଆଉ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ନଡ଼ିଆ ଗଛ ଦେଖାଉଛି। ଗାଁ ସାରା ଖାଲି ନଡ଼ିଆ ଗଛ। ଆଉ ତ ଚାଳ ଛପର ଘର ନାହିଁ। ଆଗରୁ ଯେମିତି ନଡ଼ା ଛପର ଘର ବହୁତ ସୁନ୍ଦର ଲାଗୁଥିଲା, ଏବେ ସମସ୍ତଙ୍କର କଂକ୍ରିଟ ଘର, ପକ୍କା ଘର, ମାର୍ବଲ ଚଟାଣ। ଆଉ ଏସବୁ ନଡ଼ିଆ ଗଛ। ଆଉ ଏପଟେ ଆପଣଙ୍କୁ ଦେଖାଉଛି ଆମ ଗାଁର ମନ୍ଦିର। ଆମ ଘରଠୁ ବହୁତ ନିକଟରେ ମନ୍ଦିର। ଛାତ ଉପରକୁ ଆସିଲା ମାନେ ମନ୍ଦିର ଦର୍ଶନ ହେଇଯାଏ। ଛାତ ଉପରକୁ ନ ଆସିଲେ ବି ମନ୍ଦିର ଦର୍ଶନ ହୁଏ, କାହିଁକିନା ବହୁତ ନିକଟରେ, ଘରଠୁ ପୁରା ପାଖରେ। ଘରଠୁ 100 ମିଟର ଡିଷ୍ଟାନ୍ସ ବି ହେବ କି ନାହିଁ। ଏ ଘରୁ ବାହାରିଲୁ, ବାସ୍ ଏପଟେ ଗଲୁ, ମନ୍ଦିର ପହଞ୍ଚିଗଲୁ। ଆଉ ଏବେ ମୁଁ ଆପଣଙ୍କୁ ଆମ ଘରର ଠାକୁର ବା ମନ୍ଦିର ଦେଖାଉଛି। ଏଇ ଠାକୁରଙ୍କୁ ଆପଣମାନେ ଯଦି ଜାଣିଥିବେ, ଟିକେ କମେଣ୍ଟ କରିବେ। ଏଇ ଠାକୁର ପ୍ରାୟ ପଶ୍ଚିମବଙ୍ଗରେ ଠାକୁରଙ୍କର ଖ୍ୟାତି ବହୁତ ବିଖ୍ୟାତ। ଯେହେତୁ ଆମ ବାପା ରେଲୱେରେ କର୍ମଚାରୀ ଥିଲେ, ୱେଷ୍ଟ ବେଙ୍ଗଲରେ ତାଙ୍କର ଚାକିରି କାଳ ସେଠି କଟିଥିଲା, ତ ସେ ବାବାଙ୍କର ମହିମା ଶୁଣିକି ସେ ତାଙ୍କର ବହୁତ ବଡ଼ ଭକ୍ତ ହୋଇଯାଇଥିଲେ। ତ ଯେତେବେଳେ ଚାକିରିରୁ ଅବସର ପରେ ସେ ଆମର ଘରେ ବାବାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା କରାଇଦେଲେ। ବାବାଙ୍କ ବିଷୟରେ ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ ଜୟ ଲୋକନାଥ ବାବା ଲେଖିବାକୁ ଭୁଲିବେ ନାହିଁ। ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଲୋକନାଥ।